ପିଲା ଯଦି ବହୁତ ଦିନ ମାସେ ଦୁଇ ମାସ ଯାଇ ବି ନୋଟିସ୍ ଫୋଟିସ୍ ଦେଲା ପରେ ବି ଆସିବ ନାହିଁ, କାହିଁକିନା ସ୍ପୋର୍ଟସ୍ ହଷ୍ଟେଲରେ ବହୁତ ଡିମାଣ୍ଡ। ଆମେ ପ୍ରତ୍ୟେକ ବର୍ଷ ବହୁତ ପିଲା ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତି, ଆମର ସିଟ୍ ନଥିବା ଯୋଗୁଁ ଆମେ ବହୁତ ଲୋକଙ୍କୁ ରିଜେକ୍ଟ କରୁ। ତ ଯଦି ଆମେ ଦେଖିବୁ ଯେ 5-10ଟା ପିଲା ଟୋଟାଲି ମାସେ ଦେଢ଼ ମାସ ଦୁଇ ମାସ ହେଇଗଲାଣି ଆସୁନାହାନ୍ତି, ତା'ମାନେ ଆମେ ଧରିବୁ କି ତାଙ୍କର ଆଉ ସ୍ପୋର୍ଟସ୍ ହଷ୍ଟେଲ ରହିବାର ଇଚ୍ଛା ନାହିଁ। ତ ତାଙ୍କୁ ଆମେ କାଢ଼ିକି ସେଇ ଭ୍ୟାକେନ୍ସି ଏଗେନ୍ଷ୍ଟରେ ଆମେ ଅନ୍ୟ ଯେଉଁମାନେ ଇଚ୍ଛୁକ ତାଙ୍କୁ ଆମେ ରଖିବୁ। ତ ଆମେ ଜଗିବୁ କିଛି ଆଉ ମାସେ ଦେଢ଼ ମାସ ଜଗିବୁ। ପ୍ରଶ୍ନ ଉଠୁଛି, ଭଲ ଭବିଷ୍ୟତ ଦେବା ଆଶା ଦେଖାଇ ସରକାରୀ ପ୍ରଶିକ୍ଷଣ କେନ୍ଦ୍ରରେ ବୁଧିଆକୁ ରଖିଥିଲେ ସରକାର, ହେଲେ ଏବେ ଯେଉଁଭଳି ଭାବେ ହାତ ଛଡ଼ାଇ ଦେବାକୁ ବସୁଛନ୍ତି ତାହା କେତେ ଦୂର ସମୀଚୀନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।